ସମ୍ବଲପୁରୀ ଲାଙ୍ଗୁଏଜ୍ରେ ଯୋଉ ତାକୁ ଡବ୍ କରାଗଲା ଏଟା ଟୋଟାଲି ବୁଲସିଟ୍ ନନ୍ସେନ୍ସ ଜିନିଷ Who are you third person lady? You don't know exactly Samalpur power. I see against you Samalpur, I give a two strike. Then you, କ୍ଷମା କରିଦେବ ଆଜ୍ଞା ମୁଁ ଶୁଣା ଶୁଣିରେ ଯେତିକି ମନେ ରଖିଥିଲି ସେତିକି କହିଥିଲି ଆଉ ଡେରି କାହିଁ କରିବା ଚାଲ ଭିଡ଼ୁ ଆରମ୍ଭ କରିବା ଜେ ମହିଷ୍ମତ ଦଶ ବାର ଦିନ ହେଲା ଏଇଟା ଭଲ ପାଲା ଚାଲିଛି ତୁମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ ଖାଲି ଝଗଡ଼ା ତୁମେ ଟିକେ ଇଜିରିଲେ ହାମାସ ଯୁଦ୍ଧ ବିଷୟରେ ଜାଣିବ ନା ଭାସ୍କର ଚ୍ୟାନେଲ୍ ଯାଇ ଦେଖିବ କିଏ କା ସ୍ତ୍ରୀକି ନେଇ ପଳେଇଗଲା କିଏ ଶାଳୀକି ନେଇ ପଳେଇଗଲା କିଏ କା ଛେଳିକି ନେଇ କ'ଣ କରିଦେଲା ନା ଖାଲି ଝଗଡ଼ା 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 ଆଚ୍ଛା ଭାଇ ମୋତେ ଗୋଟେ କଥା କୁହ ଆମେ ହେଉଛୁ ଗୋଟାଏ ହାଣ୍ଡିର ଭାତ ତେଣୁକରି ସମୁଦ୍ର ସମ୍ମାନ ମିଳୁ ଏଠି ଅଲଗା ହେବାର ପ୍ରଶ୍ନ ହିଁ ଉଠୁନି ହନା ନାହିଁ ବାତ ସେଇ ଦଣ୍ଡା ଆମର ସବୁ ଡାଇରେକ୍ଟର ଅଛନ୍ତି ତାଙ୍କ ନାଁ ହେଉଛି ଘୋଡ଼ା ଶକ୍ତି ତାଙ୍କର କାମ ହେଉଛି କେବଳ ଏ ଫିଲ୍ମରୁ ଟିକେ ସେ ଫିଲ୍ମରୁ ଟିକେ ଏ ଫିଲ୍ମରୁ ଟିକେ ମିଶେଇକିରି ଗୋଟାଏ ଫିଲ୍ମ କରିଦେବେ ନାଁ ଦେଇଦେବେ ସାଲା କୁଛ ବି କରେଗା ଆରେ ଭାଇ ତୁମେ ନିଜ ନିଜ ଭିତରେ କାହିଁ ଝଗଡ଼ା କରୁଛ ତାପରେ ତୁମେ ଯେଉଁ ଡାଇରେକ୍ଟର ବଡ଼ ଭୟଙ୍କର ଡାଇରେକ୍ଟର ମୋ ପାଦ ଧୂଳି ଟିକେ ଦେବ ମୋ ପୁଅ ହେଲେ ନା ତାକୁ ଡେଉଁରିଆ କରିକି ପିନ୍ଧେଇବି ଯଦି କାଳେ ତୁମ ହାୱାରେ ତା କଳା ଯଦି ଗଦଗଦ ହେଇକରି ଆସିବ ଆମେ ଜାଣିପାରୁଛୁ ଯେ ମୁଭି କପି ପେଷ୍ଟ ହେଉଛୁ ତଥାପି ପକେଟରୁ ପଇସା ଖର୍ଚ୍ଚ କରି ଆମେ ଯାଉଛୁ ମୁଭି ଦେଖିବା ପାଇଁ କାରଣ କ'ଣ କାରଣ ହେଉଛି ଏଇଆ ଯେ ଆମେ ଚାହୁଁଛୁ ଯେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ ପାଖରୁ ପଛେ ପଇସା ସରିଯାଉ କିନ୍ତୁ ଆମ ଇଣ୍ଡଷ୍ଟ୍ରି ବଞ୍ଚିକି ଥାଉ ତା ବୋଲି ଆମକୁ ତୁମେ ବୋକାଚଦା ଭାବ ନା ୟୁ ବ୍ଲଡି ଫୁଲ୍ ଗୋଟେ କଥା ଦେଖିବାକୁ ଗଲେ ମୋଟାମୋଟି ଉପରେ ଡାଇରେକ୍ଟରଙ୍କର ଆଧାରେ କିଛି ଭୁଲ ନାହିଁ ସାଉଥ୍ ଇଣ୍ଡିଆନ୍ ମୁଭି ଗୋଟେ ହିରୋର ତିନି ବର୍ଷରେ ଗୋଟାଏ ମୁଭି ଆସିବା କଷ୍ଟ କିନ୍ତୁ ଆମ ହିରୋଙ୍କର ନା ମାସକୁ ତିନିଟା ମୁଭି ଆଉଛି କେଉଁଠୁ ତୁମେ ଏତେ କଣ୍ଟେଣ୍ଟ ପାଉଛ ତୁମ ରାଇଟର କିଏ ବାପା ହାଁ ଆରେ ଦମନ ଭଳିଆ ମୁଭି ଆଣ ନା ହିରୋଇନ୍ ଅଛି ନା ଗୀତ ଅଛି ନା ଭେଲିଆନ୍ ଫାଇଟିଂ ସିନ୍ ଅଛି ଫେର୍ ବି ମୁଭି ନା ପୁରା ବ୍ଲକ୍ ବାଷ୍ଟର ନ୍ୟାଚୁରାଲ ଜିନିଷ ଦେଖାଅ ଓରିଜିନାଲ କଣ୍ଟେଣ୍ଟ ଦେଖାଅ ଚାରୁମିନାର ଯିବା ଆବଶ୍ୟକ ନାହିଁ ବାରି ପଛ ଦେଖାଅ ଲୋକ ଚାଉଳ ବିରି ବିକିକିରି ତୁମ ଫିଲ୍ମ ଦେଖିବାକୁ ଯିବେ ହେଲା ତେଣୁକରି ସମସ୍ତଙ୍କୁ ହାତ ଯୋଡ଼ି କହୁଛି ଆଉ ଝଗଡ଼ା କରନି କି ଆମ ଏଇ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ତଳକୁ ତାକୁ ଆଉ ନିଅନି ଆଉ ତେଣୁକରି ସମସ୍ତେ ମିଳିମିଶିକିରି କପି ପେଷ୍ଟ ଭିଡ଼ିଓ ସରି ମାନେ ଓରିଜିନାଲ କଣ୍ଟେଣ୍ଟ ମୁଭି କର ରହିଲି ଜୟ ଜଗନ୍ନାଥ